ଆଜି ଜାନୁଆରୀ ମାସ 16 ତାରିଖ ଶୁକ୍ରବାର। ଆଜିର ଆସିଥିବା ପାଣିପାଗ ଅପଡେଟ୍। ପୁଣି ହାଡ଼ ଭାଙ୍ଗିବ ଜାଡ଼। ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ ଅନୁଭୂତ। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବ ବଢ଼ିଛି। ଏହା ଆହୁରି ଶକ୍ତିଶାଳୀ ହେଉଛି। ଏହା ପ୍ରଭାବରେ 17 ତାରିଖ ଯାଏଁ ପୁରା ରାଜ୍ୟକୁ ଥରାଇବ ଶୀତ। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ 18ରୁ ପାଗ ମେଘୁଆ ରହିବ। ଏହା ତାପମାତ୍ରା ବଢ଼ାଇବା ସହ ଶୀତ କମିଯିବ। ଭାରତୀୟ ପାଣିପାଗ ବିଭାଗ IMD ପୂର୍ବ ଅନୁମାନ କରିଛି ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଅତି କମରେ ଆହୁରି 2 ଦିନ ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ଜାରି ରହିବ। ଜାନୁଆରୀ 17 ସକାଳ ପର୍ଯ୍ୟନ୍ତ ଅନୁଗୁଳ, ଝାରସୁଗୁଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଶୀତ ଲହରୀ ନେଇ ସତର୍କତା ଜାରି କରାଯାଇଛି। ଏହାପରେ ସର୍ବନିମ୍ନ ତାପମାତ୍ରା ଧୀରେ ଧୀରେ 2ରୁ 4 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସମ୍ପ୍ରତି କିଛି ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ଉଲ୍ଲେଖନୀୟ ହ୍ରାସ ଘଟିଛି। ଉଦୟଗିରିର ଜାନୁଆରୀ 14 ସକାଳେ ଋତୁରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 3.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ା, ଅନୁଗୁଳ ଏବଂ ରାଉରକେଲାରେ ପାରଦ ପ୍ରାୟତଃ ଏକକ ଅଙ୍କକୁ ଖସି ଆସିଛି। ଯେଉଁଥିପାଇଁ କଟକ, ଖୋର୍ଦ୍ଧା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଏବଂ ଝାରସୁଗୁଡ଼ା ସମେତ ବିଭିନ୍ନ ସ୍ଥାନରେ ଶୀତ ଲହରୀ ପାଇଁ ହଳଦିଆ ସତର୍କତା ଜାରି କରାଯାଇଛି।